ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଶୁଆଁଳି ବା କାକେରା। ୟାକୁ ବନେଇବାକୁ ବହୁତ ଜଣ ଡରନ୍ତି, କାହିଁକି ନା ଭଲ ଭାବରେ ଯଦି ଜନ୍ତୁଣି ପ୍ରସ୍ତୁତ ନ ହେବ ବିଣ୍ଡା ବସିଯିବାର ଚାନ୍ସ ବହୁତ ଥାଏ। ହେଲେ ଚିନ୍ତା କରନ୍ତୁନି, ଏହି ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେମିତି ଆଉ କେଉଁ ପ୍ରୋସେସ୍ରେ ହେଲେ ଆମ ଶୁଆଁଳି ପିଠା ପରଫେକ୍ଟ ଭାବରେ ହେବ। କାଲି ରାତିରେ ମୁଁ ଗୋଟେ ଗିନା ଚାଉଳ ବତୁରେଇ ରଖିଥିଲି। ଯଦି ଗୋଟେ ଗିନା ଚାଉଳ ଆମେ ନେବା, ତା ତୁଳନାରେ 5 ଭାଗରୁ ଭାଗେ ନେବା ଅଟା। ଆମେ ଚାଉଳକୁ ଭଲ ଭାବରେ ଚିକଣ କରି ବାଟି ନେବା। ଆଉ ଯେଉଁ ଜାଗାରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ସେ ଜାଗାକୁ ବାହାର କରିନେବା। ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପିଠା ପରଫେକ୍ଟ ଆଉ ସୁଆଦିଆ ହେବ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି ଦେବା, କିଛି ପାନମଧୁରୀ ଦେବା। ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଘରେ ଆମେ ଝୋଟି ପକାଇଲା ବେଳେ ଯେତିକି ପାଣିଆ କରି ଝୋଟି ପକାନ୍ତି ସେତିକି ହିଁ ପାଣିଆ କରିବା। ସେତିକି ପାଣିଆ କଲେ ଠିକ୍ ଭଲ ଭାବରେ ପିଠା ସିଝିବ। ଆଉ ଅଧିକ ଯଦି ପାଣି ଦେବା ଆମେ, ତାହେଲେ ପିଠାଟି ଭଲ ଭାବରେ ଗଢ଼ି ହେବନି, ଆଉ ତେଲ ମଧ୍ୟ ଅଧିକା ପିଇବ। ଆଉ ସେଥିରୁ ଯଦି କମ୍ ପାଣି ଆମେ ଦେବା, ପିଠାଟି ଟାଣୁଆ ହେବ, ଖାଇବାକୁ ସ୍ୱାଦ ଲାଗିବନି। ଦେଖନ୍ତୁ, ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, କାହିଁକି ନା ଯଦି ଆମେ ନ ଗୋଳେଇବା ତାହେଲେ ବିଣ୍ଡା ବସିଯିବାର ଚାନ୍ସ ବହୁତ ଅଛି। ବିଣ୍ଡା ବସିଗଲେ ଆମ ପିଠା ଭଲ ଭାବରେ ଗଢ଼ି ହେବନି, ଆଉ ସ୍ୱାଦ ମଧ୍ୟ ଲାଗିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଜନ୍ତୁଣି ପ୍ରସ୍ତୁତ ହେବାରେ ଲାଗିଛି। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିବା। ଦେଖନ୍ତୁ, ମୁଁ କିପରି ଭାବରେ ଗୋଳେଇ ଚାଲିଛି। ଏବେ ଜନ୍ତୁଣି ହେଇଗଲାଣି, ସେଥିରେ ଆମେ ଅଟାକୁ ଦେବା। ଆଉ ଚାଉଳ ସହିତ ଅଟାକୁ ଭଲ ଭାବରେ ଆମେ ମିଶାଇବା। ଏହିପରି ଭାବରେ କରନ୍ତୁ, ଦେଖିବେ ଚାଉଳ ବିଲକୁଲ ବି ବିଣ୍ଡା ବସିବନି, ଆଉ ପିଠା ଭଲ ଭାବରେ ପରଫେକ୍ଟ ହେବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏବେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଟିକେ ପାଣି ହାତ ହେଇ ଆମେ ଦେଖିବା, ହାତରେ ଯଦି ଲାଗୁନଥିବ ତାହେଲେ ଜନ୍ତୁଣି ପରଫେକ୍ଟ ଭାବରେ ହେଇଗଲା। ଗୋଟେ ଥାଳିରେ ଆମେ ଅଳ୍ପ କିଛି ତେଲ ଦେଇ ସେଥିରେ ଜନ୍ତୁଣିକୁ ବାହାର କରିନେବା। ଆଉ କିଛି ତେଲ ଆଣି ଜନ୍ତୁଣି ଉପରେ ଲଗାଇବା, କାହିଁକି ନା ତେଲ ଟିକେ ଦେଇଦେଲେ ଜନ୍ତୁଣିଟେ ଶୁଖିବ ନାହିଁ। ଏବେ ତାକୁ ଭଲ ଭାବରେ ଚକଟି 2 ଭାଗ କରି ଅଧା ମୁଁ ଘୋଡ଼େଇ ରଖିଥିଲି, କାହିଁକି ନା ବାହାରେ ରହିଲେ ଶୁଖିଯିବ ଆଉ ପିଠା ଫାଟିବ ମଧ୍ୟ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଚକଟି ନେବା। ଟିକେ ତେଲ ହାତ ହେଇ ଆଉ ଗୋଟେ ଥାଳି ବା ବଡ଼ ପ୍ଲେଟ୍ ଆଣି ରଖିବା। ତା ଉପରେ ଅଳ୍ପ କିଛି ତେଲ ମାରି ଜନ୍ତୁଣିରୁ ଗୋଟେ ଗୋଳା ଆଣି ସେଥିରେ ପକାଇ ପିଠା ପ୍ରସ୍ତୁତ କରିବା। ଏମିତି ହାତରେ ଟିକେ ଦବେଇ ଦବେଇ ଦେଖନ୍ତୁ, ଏହିପରି ପ୍ରୋସେସ୍ରେ କରିବା। ନହେଲେ ବହୁତ ସହଜ ଆଉ ସରଳ ଉପାୟରେ ଆଉ ଗୋଟେ ପ୍ରୋସେସ୍ ଅଛି। ଦେଖନ୍ତୁ, ସବୁ ଗୋଳା କରିନେବା। ଆମେ କେବଳ ଗୋଟେ ପଲିଥିନ୍ ସାହାଯ୍ୟରେ ଆମ ପିଠା ବହୁତ ଶୀଘ୍ର ଆଉ ସହଜରେ ଗୋଲ ଆକାରର ସୁନ୍ଦର ଗୋଟେ ସାଇଜ୍ ହେବ। ବହୁତ କମ୍ ସମୟରେ ପଲିଥିନ୍ରେ କଲେ ଶୀଘ୍ର ବହୁତ ପିଠା ତିଆରି କରିହେବ। ଦେଖନ୍ତୁ, ଏହି ପ୍ରୋସେସ୍ରେ କଲେ ବହୁତ ପିଠା ତିଆରି କରିପାରିବା। ଏମିତି ଏହିପରି ଭାବରେ ସବୁ ପିଠାକୁ ଆମେ ତିଆରି କରିନେବା। ହାତରେ ତିଆରି କଲେ ବହୁତ ସମୟ ଲାଗିବ, ଆଉ ପଲିଥିନ୍ରେ ଯଦି ଆମେ ତିଆରି କରିବା ବହୁତ କମ୍ ସମୟରେ ହେବ। ଯିଏ ପିଠା ତିଆରି କରି ଜାଣିନଥିବ ମଧ୍ୟ ଏମିତି ଭାବରେ କଲେ ସେ ଭଲ ଭାବରେ ଆଉ ସୁନ୍ଦର ପିଠା ତିଆରି କରିପାରିବେ। ଦେଖନ୍ତୁ,
ମୁଁ ସବୁ ପିଠାକୁ ତିଆରି କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ସାଇଜ୍ର ପିଠା ହେଇଛି। ଆମେ କଡ଼େଇକୁ ଗ୍ୟାସ୍ ଉପରେ ବସାଇଦେବା, ସେଥିରେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ପିଠାକୁ ସେଥିରେ ଦେବା। ତେଲରେ ପକାଇଲେ ପିଠା ତା ନିଜ ଇଚ୍ଛାରେ ଆସ୍ତେକି ଫୁଲିଯିବ। ଫୁଲିଲା ପରେ ତାକୁ ଆରପଟ ସାଇଡ଼୍କୁ ଆମେ ଲଉଟାଇ ଦେବା। ଦେଖନ୍ତୁ ଆମ ପିଠା କେତେ ଭଲ ଭାବରେ ଫୁଲୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପିଠା ଭଲ ଭାବରେ ପରଫେକ୍ଟ ଆଉ ସୁଆଦିଆ ମଧ୍ୟ ହେବ। ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ପିଠାକୁ ଆମେ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ତେଲରେ ଛାଣିବା। ଦେଖନ୍ତୁ ଶୁଆଁଳି ପିଠା ତିଆରି କରିବା ବହୁତ ସହଜ। ବହୁତ ଲୋକ ୟାକୁ ଡରନ୍ତି, ହେଲେ ନା, କିଛି ଡରିବାର ନାହିଁ। ଏହି ପ୍ରୋସେସ୍ରେ ଯଦି ତିଆରି କରିବେ ନିହାତି ଭଲ ଭାବରେ ହେବ। ଆମ ପିଠା ତେଲରେ ଭଲ ଭାବରେ ଛାଣି ହେଇଗଲାନି। ଏବେ ତାକୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ଛାଣି ନେବା। ଆପଣମାନେ ଏହି ପ୍ରୋସେସ୍ରେ କରନ୍ତୁ ଆଉ କେମିତି କ'ଣ ଆପଣଙ୍କ ପିଠା ହେଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ ଆମର ସବୁ ପିଠାକୁ ମୁଁ ଛାଣି ନେଲି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ସବୁ ପିଠା ଆମର ଛାଣି ହେଇଗଲା। ମୁଁ ଏବେ ବାହାର କରି ଦେଖନ୍ତୁ ଆମର ଚାଉଳ ଶୁଆଁଳି ବା କାକରା। ରହିଲି। ଜୟ ଜଗନ୍ନାଥ।